नमस्कार जय जगन्नाथ ମୁଁ ଆପଣମାନଙ୍କର ପାପନ ବ୍ଲଗିଂ ୱେଲକମ୍ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। କେମିତି ଅଛନ୍ତି ସମସ୍ତେ କହିବେ? ମୁଁ ନିଶ୍ଚିତ ଭାବରେ ଭଲ ଅଛି। ଆପଣ ସମସ୍ତେ ଭଲରେ ରୁହନ୍ତୁ। ଆଜି ଆପଣମାନଙ୍କୁ ଏମିତି ଗୋଟିଏ କଥା କହିବି ଯେଉଁଟା ଶୁଣିଲେ ଆପଣଙ୍କର ଛାତି ଥରିଯିବ। ହୁଏତ ବହୁତ ଜଣ ଶୁଣିଥିବେ ଆଉ ବହୁତ ଜଣ ଶୁଣି ବି ପାରିନଥିବେ। ତ ଯେଉଁମାନେ ଶୁଣି ପାରିନଥିବେ ସେମାନଙ୍କୁ ମୁଁ କହି ରଖିବାକୁ ଚାହିଁବି ଏବଂ ଯେଉଁମାନେ ଶୁଣିଛନ୍ତି ସେମାନଙ୍କୁ ବି ମୁଁ କହି ରଖିବାକୁ ଚାହିଁବି। ସେଇ କଥା ମୁଁ ଯଦି କହିଦେବି ନା ଆପଣଙ୍କର ସମ୍ପର୍କ ଉପରୁ ବିଶ୍ୱାସ ଉଠିଯିବ। ହଁ ଆଜ୍ଞା, ଏମିତି କିଛି କଥା ଅଛି, ଏମିତି କିଛି ରେକର୍ଡ଼ିଂ ଅଛି ଆପଣ ଶୁଣିଲା ମାତ୍ରେ ଆପଣଙ୍କର ନା କାହା ଉପରେ ବିଶ୍ୱାସ କରିବା ପାଇଁ ନା ଆପଣ 100 ଥର ଚିନ୍ତା କରିବେ। ଆପଣ ଭୟଭୀତ ହେଇଯାଇପାରନ୍ତି ହୁଏତ। ଆପଣ ଜାଣିଛନ୍ତି ନା କେବେ କାହା ସମ୍ପର୍କ ହଉ କି କାହା ବିଶ୍ୱାସ ଭରସାରେ କିଏ ଯେତେବେଳେ ବିଷ ଦିଏ ନା ସେତେବେଳେ ବହୁତ କଷ୍ଟ ହୁଏ ଆଜ୍ଞା, ବହୁତ କଷ୍ଟ ହୁଏ। କାହିଁକିନା ସମ୍ପର୍କ ଆଉ ଗୋଟେ ଭରସା ବିଶ୍ୱାସ ଯୋଉଥିପାଇଁ ଆଜି ଦୁନିଆ ଚାଲିଛି, ସଂସାର ଚାଲିଛି, ତା ଦେହରେ ଯଦି ନିଜ ଲୋକମାନେ ଏମିତି ଧୋକା ଦିଅନ୍ତି ନା ତାହେଲେ ବହୁତ କଷ୍ଟ ହୁଏ ଆଜ୍ଞା। ଯଦି ସେଇ କଥା ଆଜି ଆପଣମାନେ ଶୁଣିବେ ନା ଆପଣ କୋଉଠି ନା କୋଉଠି ଆପଣଙ୍କର ସମ୍ପର୍କ ଉପରୁ ଭରସା ଉଠିଯିବ। କୋଉ ସମ୍ପର୍କ ବି ଆପଣ ଗଢ଼ିବା ପାଇଁ ନା 1000 ଥର ଚିନ୍ତା କରିବେ। ଏମିତି କିଛି କଥା ନା ଆପଣ କେବେ ବି ବିଶ୍ୱାସ ବି କରିପାରୁନଥିବେ। ମୁଁ ଯେତେବେଳେ ଏସବୁ ଶୁଣିଲି ନା ମୁଁ ନିଜ କାନକୁ ବିଶ୍ୱାସ କରୁନଥିଲି। 5 ଥର 6 ଥର ମୁଁ ତାକୁ ଶୁଣିଲି ସେ ରେକର୍ଡ଼ିଂକୁ। ସବୁ ଶୁଣି ସାରିଲା ପରେ ମୁଁ ଆଜି ଭାବିଲି ଏଇ କିଛି ବିଷୟରେ ଆପଣମାନଙ୍କୁ କହିବି। ଆ ମୋର ମତାମତ କିଛି ଭାବରେ ରଖିବି। ଆଉ ମୁଁ ଯେତେବେଳେ ସେ ରେକର୍ଡ଼ିଂ ଗୋଟେ ଶୁଣୁଥାଏ ନା ମୋ ଆଖିରୁ ଖାଲି ଧାର ଧାର ହେଇକି ଲୁହ ବୋହି ଆସୁଥାଏ। ଏତେ ଯୋଜନା, ଏତେ ମାନେ କୁହନ୍ତିନି ନିର୍ଦ୍ଦୟ, ମାନେ ନିର୍ଦ୍ଦୟ ମଣିଷ ସେ। ଆପଣ ଭାବୁଥିବେ କ'ଣ କହୁଛି? ହଁ ଆଜ୍ଞା, ମୁଁ ଗୋଟେ ନ୍ୟୁଜ୍‌ରେ ଦେଖିଲି। ଆପଣମାନେ ଜାଣିଥିବେ ତା ବଡ଼ ଭାଇକୁ ତା ସାନ ଭାଇ ଯିଏ ବିଷ ଦେଇକି ମାରିଦେଇଛି। ମାନେ ସେ ପିଲାଟି ବହୁତ ଭଲ ପାଠ ପଢ଼େ, ମାନେ ତା ବଡ଼ ଭାଇ ଯିଏ ବହୁତ ଭଲ ପାଠ ପଢ଼େ, 24 ଘଣ୍ଟା ପାଠ ପଢ଼େ ସେ। ସବୁବେଳେ ପାଠ ପଢ଼େ। ତାଙ୍କର ଗୋଟେ କ'ଣ ଫାର୍ମ ଥିଲା, ସେ ଫାର୍ମ ବୁଝିବା ସହିତ ପାଠ ପଢ଼େ। ତା ସାନ ଭାଇ ଏତେ ନିର୍ଦ୍ଦୟ ମୁଁ ଆପଣମାନଙ୍କୁ ଶୁଣେଇବି ସେ ରେକର୍ଡ଼ିଂ। ଏତେ ନିର୍ଦ୍ଦୟ, ତାକୁ ଗୋଟେ ଥର ଫାଷ୍ଟ ସ୍ଲିପିଂ ଟାବଲେଟ୍ ଦେଇଛି ଖାଇବା ପାଇଁ, ଦେଇକି କବାଟ ବନ୍ଦ କରିଦେଇକି ପଳେଇଛି। ତ ତାକୁ ବହୁତ ଜୋରସେ ନିଦ ଲାଗିଛି। ନିଦ ଲାଗିଲା ପରେ ସିଏ ଯେତେବେଳେ ଖୋଜିତେ ତା ସାନ ଭାଇ କୁଆଡ଼େ ଗଲା, ତା ସାନ ଭାଇକୁ ସେ ପାଇନି। ଆଉ ବହୁତ ନିଦ ଲାଗିଛି। ଆ ପାଠ ପଢ଼ିବା ପିଲା ଯିଏ ସେ ଜାଣିପାରିବ, ନିଶ୍ଚିତ ସେ ଜାଣିପାରିବ କିଛି ନା କିଛି ଗୋଟେ ଗଡ଼ବଡ଼ି ଅଛି ତା ଖାଇବାରେ କି ହଉ, ସେ ଯୋଉ ଖାଇବାରେ ଦେଇଛି ମିଶେଇକି। ତ ସେ ଜାଣିପାରିଲା, ସେ ଭାବିଲା ଆ ଦେହରେ କିଛି ବିଷ ମିଶିଛି କି କ'ଣ। ତ ସେ କ'ଣ କଲା, ତା ସାନ ଭାଇକି ଖୋଜିଲା। ଆରେ ମୋ ଭାଇ ଖାଇଦେଇନି ତ, ମାନେ ସେ ଖାଇବାରେ, ମୋ ଭାଇ ଖାଇବାରେ ବିଷ ନାହିଁ ତ। ସେ ବହୁତ ଚେଷ୍ଟା କରିଛି କବାଟ ଖୋଲିକି ବାହାରକୁ ଯିବା ପାଇଁ, ସବୁଆଡ଼େ ଖୋଜିଛି ମଧ୍ୟ ତା ଭାଇକୁ। ଝରକା ଯୋଉ ଅଛି ସେ ଝରକାରେ ବି ସେ ଖୋଜିଛି କିନ୍ତୁ ପାଇନି। ଆଉ ଏତେ ଜୋରେ ନିଦ ମାଡ଼ିଛି ତାକୁ ନା, ତା ଭାଇ କେମିତିରେ ବି ତା ହାତ ବାନ୍ଧି ଦେଇକି, ତା ହାତ ଗୋଡ଼ ବାନ୍ଧି ଦେଇକି ପଳେଇଛି। ଆଉ ସେ ଚିଲେଇକି କହୁଛି ମତେ ଖୋଲିଦେ, ମତେ ଖୋଲିଦେ, ମତେ ଖୋଲିଦେ, ଏମିତି ବି ସେ ଭାବୁଛି। ସେତେବେଳେ କି ତା ଭାଇ ଉପରେ ତାର ବୋଧହୁଏ ଡାଉଟ୍ ଆସିଗଲାଣି କି କ'ଣ, ମୁଁ ଜାଣିନି, ସେ କଥା କହିପାରିବିନି, ସେଟା ଭଗବାନ ଜାଣନ୍ତି। ତ ତାକୁ ଯେତେବେଳେ ହସ୍ପିଟାଲ ନେଲେ ଟ୍ରିଟମେଣ୍ଟ କରିବା ପାଇଁ ନା, ଅ ସେ କହିଲେ ଏମିତି ସ୍ଲିପିଂ ଟାବଲେଟ୍ ଖାଇଛି। ତ ପୁଣି ଆସିଲା ସେ ହସ୍ପିଟାଲରୁ ଆସିଲା ପରେ ପୁଣି ତାକୁ ସେ ବିଷ ଦେଇଛି। ମୋନୋକ୍ରୋପିସମା ନା କ'ଣ ସେଟା ଗୋଟେ କହୁଥିଲା ସେ, ପୁଣି ତାକୁ ଖାଇବା ପାଇଁ ଦେଇଛି ସେ। ଆ ଦେଖନ୍ତୁ କେତେ ନିର୍ଦ୍ଦୟ, ମାନେ ନିଜ ରକ୍ତ ନିଜ ମା ପେଟର ଭାଇ ବି ଏମିତି କରୁଛି। ଆଉ ଆମେ ଦୁନିଆରେ କାହାକୁ ବିଶ୍ୱାସ କରିବା, କାହାକୁ ଭରସା କରିବା? ଏଠି ତ ପାଦେ ପାଦକରେ ଶତ୍ରୁ, ପାଦ ପାଦକରେ ବିଶ୍ୱାସ ଭାଙ୍ଗିବା ପାଇଁ ଲୋକ ଅଛନ୍ତି, ପାଦ ପାଦକରେ ସ୍ୱାର୍ଥପର ମଣିଷ ଅଛନ୍ତି, ବହୁତ କିଛି ଅଛନ୍ତି। ଏ ସଂସାରରେ ନା ବହୁତ ଖଳ ପ୍ରକୃତିର ଲୋକ ଅଛନ୍ତି। ଯଦି ନିଜ ଘର ଢିଙ୍କି ଯୋଉ କୁହନ୍ତିନି କୁମ୍ଭୀର, ଯଦି ନିଜ ଘର ଲୋକରେ, ନିଜ ଘର ଭିତରେ ଏମିତି ଥିବେ ନା, ତ ଆମେ ଭରସା ଆଉ ବିଶ୍ୱାସ କାହାକୁ କରିବା? କାହାକୁ କରିବା? ଯାହାକୁ ଆମେ ପାଖରେ ରଖୁଛନ୍ତି, ଯାହାକୁ ଆମେ ଭଲ ପାଉଛନ୍ତି, ସେ ହିଁ ଆମକୁ ମାରିବା ପାଇଁ ଚେଷ୍ଟା କରୁଛି। ତ ସେ ପିଲାଟି ପୁଣି ତାକୁ ବିଷ ଦେଲା। ଆ ତାର କୁହନ୍ତିନି ବିଷ ଖାଇଦେଲା ପରେ ଦେହ ହାତ ଗୋଟେ କେମିତି କ'ଣ ହେଇଯାଏ, ସେ ପୁଣି ହେଇଗଲା, ପୁଣି ସେ ହସ୍ପିଟାଲକୁ ଗଲା। ଏମିତିକି ହସ୍ପିଟାଲରେ ମଧ୍ୟ ପୁଣି ତାକୁ କ'ଣ ମଞ୍ଜାରେ ବିଷ ଦେଇଛି। ମାନେ 3 ଥର 4 ଥର ତାକୁ ବିଷ ଦେଇକି ମାରିଛି। ମାନେ ଟିକିଏ ବି ସେ ଭାବିଲାନି, ଗୋଟିଏ ଥର ବି ଭାବିଲାନି ମୁଁ କାହାକୁ କ'ଣ ମାରୁଛି। ଜଣେ ହସ୍ପିଟାଲରୁ ଟ୍ରିଟମେଣ୍ଟ ହେଇକି ଆସୁଛି, ଜଣେ ହସ୍ପିଟାଲରେ ଟ୍ରିଟମେଣ୍ଟ ହଉଛି, ତାପରେ ବି ମୁଁ ତାକୁ ବିଷ ଦଉଛି। ଏମିତି କରି କ'ଣଟା ଲାଭ ପାଇଥାନ୍ତ?
टिके भी निज भाई ना निज माँ पेटर टिके भी दया आसिलानी, गोटे परसेंट भी दया आसिलानी। हाँ थरे भूल करदेल हस्पिटाल विष देकी मारे चेष्टा कल, से मरी जाइए कौन तुम तुम समाज में प्रतिष्ठा लाभ एसबू पाई था, निजर गोटे मान सम्मान फेरी पाई था। सी जिते से रेकर्डिंग शुणवे ना आपणकर छाती फाटी से रेकर्डिंग शुणिले छाती फाटी आपणकर। सी जो भाई भाव ता भाई की कहूँ ना जे आउ किए विष देते हुए तो मत बाधि न था, मुझे एत भल पाऊँ जहाँ पाखे रखुची सी मत विष देकी मार मुंडरे मो हाथ एमती देदेली गोटे मिनिट पूरा स्टाच्यू पलटि गली। एमती भी दुनिया में मनीष अच्छा एमती क्या करतुनि समस्ते भगवान समस्त को जन्म देकी पठे बहुत सारा संघर्ष लोक मैंने कर बन्या बात्या मरुड़ी भूमिकंप परी बहुत प्राकृतिक विपर्य हो बहुत किछि जीवन रे प्रति मुहूर्त मनीष संघर्ष करे। एमती गोटे मनीषर जीवन को नष्ट कर दियंतुनि, केबे भी नष्ट कर दियंतुनि। किसी लाभ मिलला गोटे जीवन को नष्ट करदेल, तुम निज बड़ भाई को विष देकी मारिदेल, गोटे मनीष हत्यार पाप तम मुंडरे लगिला। जीवन में कौन केबे मुक्ति पाई परिबो? केबे भी मुक्ति पाई परिबनी। तांको भाई आहरी कहूची कौन मिसेकी देइछु कह, मते बहुत कष्ट होची जंत्रणा होची आउ मते मुक्ति दे कष्टरू। एटा एते अलाजुक एते अभद्र एते हीन प्रकृतिर लोक तू माने से एते कष्ट रे कहूची तू तथापि कहूनु से माने हॉस्पिटल ले मरण सह लड़ुचु तथापि तू कहूनु तू कौन मिसेकी ताऊ देइछु खाई पारे। तो विवेक तो टिके भी बाधा देलानी। तो आपण मतामत कौन निश्चित कमेंट बॉक्स रे मते जणैबे। मु भाबुची एई भलिया पिलांकु रास्ता रे बांधी देकी खाली गरम चिया देव, जेमती से त्राही त्राही करी डाकिब आउ एते कष्ट से पिला को दब माने मरण ठारू भी भयंकर कष्ट, ताकि आउ दुनिया रे एमती केही भी करिया को चेष्टा करिवेनी। माने घर डिंगी कुंभीर घर लोक माने निज भाई कौन कहबी आज्ञा। आम समस्ते बड़ देउल को जाऊँगी प्रभु जगन्नाथ को देखुं से कौन जाकि शिखुं। एमिति वीरर दृश्य मु ना केबे देखी ना केबे शुणी, प्रथम थर शुणी। ये हूँ ना गोटे भाई प्रति गोटे भाईर भल पाइबा, ता बड़ भाई ता सान भाई को केते भल पाउछि जहाँ ता कथार जना पड़ जाउछि। किंतु ता सान भाई एमती करिवो बोली कि से केबे विश्वास भी करि पारनथि। सतरे आज्ञा आम विश्वास रे जदि के विष दउछि आमको से के ठकुछि जदि के धोखा दउछि ना आमको बहुत कष्ट होउछि आज्ञा, बहुत कष्ट होउछि। किंतु भाबंतु आपण थरे जदि विश्वास रे विष दबा कथा धोखा दबा कथा जदि निज घरर लोक निज घरर भाई खाई पारे विष देकी मारी दउछि केते कष्ट न होउथुव से लोक को। माने विषर कष्ट जेते कि न होउथुव ना ताको ए कथा सुनी साला परे ए कथा जानी साला परे ता मन को केते कष्ट होउथुव। जहाँ टिके बंचिबार आशा थिब ना से बंचिबार आशा भी टकक मरी जाउथुव। कौन करदेल तुम भाई निज बड़ भाई की हत्या करदेल। जीवन में सबू किछि मिलिब गोटे कथा मन रख, जीवन में गोटे बड़ भाई मिलवा ना बहुत कष्ट, बहुत कष्ट। जार बड़ भाई नथिबो ना से पिला ठीक जानिथिबो भाईर मूल्य कौन भाईर कष्ट कौन। भगवान समस्त को बड़ भाई दियंतिनी, भगवान से ही लोक को बड़ भाई दियंती जे कार्यभार संभाली बारे असमर्थ थाए, जे सब किछि मैनेज करि पारेनी। तो से सब किछि मैनेज करिया पई ताकू खुशी रे रखिया पई ताकू चिंता मुक्त करिया पई भगवान गोटे बड़ भाई देइथांती। ना तमे भाईर मूल्य बुझी पारिल ना निज माँ पेटर स्नेह ममता बुझी पारिल ना निज बड़ भाई प्रति गोटे सम्मान गोटे आदर्श गोटे भक्ति तमे बुझी पारिल ना तुमर गोटे भाई हृदय बोली अच्छी, हृदय बोली भी नाही तुमर।
ଗୋଟେ ଦିନ ଏମିତି ଆସେ ତମେ ତ ନିଶ୍ଚୟ ଏବେ ପସ୍ତଉଥିବ, କିନ୍ତୁ ଆଠାରୁ ଭୟଙ୍କର ପସ୍ତେଇବା ନା ଉପରେ ମିଳିବ ତମକୁ। ଯେତେବେଳେ ତମେ ଇହ ଧାମ ତ୍ୟାଗ କରି ଉପରକୁ ଯିବ ନା, ଏତେ କଷ୍ଟ ତମକୁ ମିଳିବ। ଏଠି ତ ସବୁ କିଛି ଆପଣ ମଣିଷ ଦେହ ନା, ମଣିଷ ଶରୀର ସବୁ କିଛି ସାମ୍ନା କରିପାରିବ, କିନ୍ତୁ ଉପରେ ଭଗବାନ ବୋଲି ଜଣେ ଅଛନ୍ତି, କେବେ ବି ସହାୟ କରିପାରିବାନି।